ଜୟ ଜଗନ୍ନାଥ ପିଲାମାନେ, ଆଜି ଆରମ୍ଭ କରିବା ପ୍ରାଣୀ ବିଜ୍ଞାନରେ। ଆମେ ପଢିଥିଲେ ଆଧାର ସଂସ୍ଥା, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ସମେତ ସବୁ ଜିନିଷକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଉଦ୍ଭିଦର। ଗଲା ପ୍ରତି ବିଷୟରେ ପିଲା ଉଦ୍ଭିଦର ବି ଅଛି ଆଉ ପ୍ରାଣୀରେ ବି ଅଛି, ବୁଝିପାରୁଛ? ତେଣୁ ଏଠି ଉଦ୍ଭିଦରେ ବର୍ତ୍ତମାନ ଆମର ଗଲା କଣ ଯେ ଉଦ୍ଭିଦର କୋଉ ଭଳିଆ ପୋଷଣ ପ୍ରକ୍ରିୟାଟା ସମ୍ପାଦନ ହୋଇଥାଏ, ଅର୍ଥାତ୍ ଉଦ୍ଭିଦ କିପରି ତାର ଖାଦ୍ୟ ତିଆରି କରିଥାଏ ସେ ସମ୍ପର୍କରେ ଆମେ ଆଲୋଚନା କଲେ। ହେଲା, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରାଣୀରେ କିପରି ଆମର ପ୍ରାଣୀ କଣ କରେ। ପ୍ରାଣୀ ତ ହଉଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେନି। ଯଦି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନ ପାରୁଛି, ତେବେ ଅନ୍ୟ ଉପରେ ନିର୍ଭର କରୁଛି। ତେଣୁ ସେଇ ଖାଦ୍ୟ ପ୍ରାଣୀ ଭିତରେ କିପରି ଶକ୍ତିରେ ରୂପାନ୍ତରିତ ହୋଇଥାଏ, ଆମେ ଏଇ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା ଆଜି କ୍ଲାସ ମଣିଷର ପାକତନ୍ତ୍ର ସମ୍ପର୍କରେ, ବୁଝିପାରୁଛ? ତେଣୁ ଆମେ ଲେଖିବା। ତେଣୁ ପ୍ରଥମେ ଆମେ ଦେଖିବା ମଣିଷର ପାକତନ୍ତ୍ର। ମଣିଷର ପାକତନ୍ତ୍ର ସମ୍ପର୍କରେ ଆମେ ଆଜି ଆଲୋଚନା କରିବା, ବୁଝିପାରୁଛ? ମଣିଷର ପାକତନ୍ତ୍ର, ବୁଝିପାରୁଛ? ମଣିଷର କଣ ପାକତନ୍ତ୍ର ପ୍ରକ୍ରିୟାକୁ ଆମେ ଆଲୋଚନା କରିବା। ଆଉ ମୁଁ ପୂର୍ବରୁ କହିଛି ପିଲାମାନେ, ଯଦି ଆମର ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ଆମେ ଯୋଉ ଖାଦ୍ୟ ଖାଉଛନ୍ତି ତାହା ଆମ କୋଷ ଗ୍ରହଣ କରିପାରେ, ଡାଇରେକ୍ଟଲି ଗ୍ରହଣ କରିପାରେ ନାହିଁ। ଆକ୍ଚୁଆଲି ମୁଁ ତ ପ୍ରଥମ କ୍ଲାସରୁ କହିଛି ଯେ କୋଷ ହଉଛି ଖାଦ୍ୟ, ଆମେ ଖାଦ୍ୟ ସିନା ଖାଇଥାଉ, କିନ୍ତୁ କୋଷକୁ ବାସ୍ତବରେ ଖାଦ୍ୟର ଆବଶ୍ୟକତା ହେଇଥାଏ, କାହିଁକିନା ଶକ୍ତିଟା କୋଷ ହିଁ ପ୍ରସ୍ତୁତ କରିଥାଏ। ତେଣୁ ଏଇ ଯୋଉ କୋଷ ଶକ୍ତି ପ୍ରସ୍ତୁତ କରିବ, ଏ ଖାଦ୍ୟ ଯୋଉ ଆମେ ଖାଉଛନ୍ତି, ଯୋଉ ବାହାରରୁ ଆମେ ଖାଇଲେ, ତେଣୁ ଏ ଖାଦ୍ୟ ଯୋଉ ଖାଇଲେ, ତେଣୁ ଇଏ କୋଷ ଦ୍ଵାରା ବାସ୍ତବ ପକ୍ଷେ ଇଏ ହଉଛି ଗ୍ରହଣ ହେଇପାରେ ନାହିଁ। ତେଣୁ ଯଦି ଗ୍ରହଣ ନହେଲା, ତାହେଲେ ୟା ପାଇଁ କଣ ରହିଛି ନା ଗୋଟେ ଭାଇଆ ମିଡିଆ ଦେଇକି ସେ କୋଷ ମଧ୍ୟକୁ ଯାଉଛି। ଅର୍ଥାତ୍ ଖାଦ୍ୟ ପ୍ରଥମେ କଣ ହଉଛି ନା ସରଳତର ଖାଦ୍ୟରେ ପରିଣତ ହଉଛି, ବୁଝିପାରୁଛ? ସରଳତର ଖାଦ୍ୟରେ ପରିଣତ ହଉଛି। ଖାଦ୍ୟ କଣ ହଉଛି ନା ସରଳତର ଖାଦ୍ୟରେ ପରିଣତ ହେଲା। ପରିଣତ ହେଲା ପରେ ସରଳତର ଖାଦ୍ୟ ପୁଣି କଣ କଲା ନା ଅବଶୋଷଣ ହେଲା। ଅବଶୋଷଣ ମାନେ ଅବଶୋଷଣ ଏକ ପ୍ରକ୍ରିୟା ଯୋଉଥିରେ ଖାଦ୍ୟ ଆବଜର୍ପସନ ହୁଏ। ଆବଜର୍ପସନ, ଅବଶୋଷଣ ମାନେ ହଉଛି ଆବଜର୍ପସନ, ବୁଝିପାରୁଛ? ଅବଶୋଷଣ ପ୍ରକ୍ରିୟା ଇଏ ହଉଛି ଖାଦ୍ୟର କଣ ହେଲା ଅବଶୋଷଣ ଘଟିକି ଖାଦ୍ୟ ସରଳୀକୃତ ଖାଦ୍ୟର ଯୋଉ ଉପାଦାନ ମାନ ଥିଲେ ସେ ରକ୍ତରେ ମିଶିଲେ ଏବଂ ରକ୍ତ ସମସ୍ତ କୋଷ ନିକଟରେ ଯାଇକି ପହଞ୍ଚିଲା। କାହିଁକିନା ରକ୍ତ ଏକ କନେକ୍ଟିଭ ଟିସ୍ୟୁ, ଆମେ ପଢିଛନ୍ତି ସଂଯୋଜକ ଟିସ୍ୟୁ, ବୁଝିପାରୁଛ? ତେଣୁ ରକ୍ତ ମାଧ୍ୟମରେ ଇଏ ଯାଇ କୋଉଠି ପହଞ୍ଚିଲା ନା କୋଷରେ ପହଞ୍ଚିଲା। ତେଣୁ ଭାଇଆ ମିଡିଆ ଦେଇକି ଗଲା। ତେଣୁ ଏଇଠୁ ଯଦି ଆମେ ଡାଇରେକ୍ଟ ଏଠି କରିବା ଏଇଟା ଭୁଲ ହବ, ବୁଝିପାରୁଛ? ତେଣୁ ଏଇ ଯୋଉ ଖାଦ୍ୟ ଯୋଉ ସରଳତର ଖାଦ୍ୟର ଯୋଉ ପରିଣତ ହେଲା ଆଉ ଯୋଉ ଅବଶୋଷଣ ହେଲା, ତେଣୁ ଏଇ ଯୋଉ ଦିଟା ଜିନିଷ, ଏଇ ଯୋଉ ଦିଟା ଜିନିଷ ହବ, ତେଣୁ ଏହା ପାଇଁ ଆମ ରକ୍ତକୁ ଯିବ। ରକ୍ତର କଥା ଯଦି ଆସିଲା, ତେଣୁ ଏହା ପାଇଁ ମଧ୍ୟ ଆମର ନିର୍ଦ୍ଦିଷ୍ଟ ଗୋଟେ ତନ୍ତ୍ର ବା ଗୋଟେ ସିଷ୍ଟମ ରହିଛି, ବୁଝିପାରୁଛ? ଗୋଟେ ସିଷ୍ଟମ ରହିଛି ୟା ପାଇଁ, ବୁଝିପାରୁଛ? ତେଣୁ ୟା ପାଇଁ ଯୋଉ ସିଷ୍ଟମଟା ରହିଛି ତା ନାଁ ହଉଛି ଡାଇଜେଷ୍ଟିଭ ସିଷ୍ଟମ, ମଣିଷର ପାକତନ୍ତ୍ର, ବୁଝିପାରୁଛ? ଡାଇଜେଷ୍ଟିଭ ସିଷ୍ଟମ ମଣିଷର କଣ ନା ପାକତନ୍ତ୍ର ୟାରି ପାଇଁ ରହିଛି, ବୁଝିପାରୁଛ? ତେଣୁ ଆମେ ଏଇ ଯୋଉ ପ୍ରୋସେସଟା ଯେତେବେଳେ ପୁରା କମ୍ପ୍ଲିଟ ହେଇଯାଏ, ସେତେବେଳେ ଆମେ କହୁଛେ କଣ ନା ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ହଜମ ହେଇଗଲା ବା ଖାଦ୍ୟ ସବୁବେଳେ ପାଇଁ ପରିପାକ ହେଇଗଲା, ବୁଝିପାରୁଛ? ଏଇ ପ୍ରୋସେସଟା ଯେତେବେଳେ କମ୍ପ୍ଲିଟ ହେଇଯାଏ, ଆମେ କହିଲେ କଣ ନା ଖାଦ୍ୟ ପରିପାକ ହେଇଯାଏ ବୋଲି ଆମେ କହିଲେ ଖାଦ୍ୟ ଜୀର୍ଣ୍ଣ ହେଇଗଲା ବା ଖାଦ୍ୟ ପରିପାକ ହେଲା ବା ହଜମ ହେଇଗଲା, ବୁଝିଲ? ତେଣୁ ହଜମ ହେଇଗଲା ଯୋଉ ଖାଦ୍ୟ ଗୁଡିକ, ଯୋଉ ଅବଶିଷ୍ଟାଂଶ ରହିଲା ଖାଦ୍ୟର, ସିଏ ପୁଣି ଆମେ ସକାଳେ ମଧ୍ୟ ଆମେ ପ୍ରତିଦିନ ସକାଳେ ହଉ ବା ସନ୍ଧ୍ୟାବେଳେ ଆମେ ଝାଡା ଯାଉଛନ୍ତି, ତେଣୁ ବର୍ଜ୍ୟବସ୍ତୁ ସେ ଝାଡା ଆକାରରେ ହଉ, ମଳ ଆକାରରେ କିମ୍ବା ମୂତ୍ର ଆକାରରେ ସେ ସବୁ ନିଷ୍କାସିତ ହେଇଯାଆନ୍ତି, ବୁଝିପାରୁଛ? ତେଣୁ ସେ ପ୍ରୋସେସଟା ଅଲଗା, ଯୋଉ ଆମର ବର୍ଜ୍ୟବସ୍ତୁ ଯୋଉ ନିଷ୍କାସନ ହବା ସେ ପ୍ରୋସେସ ବି ଅଲଗା। ତମେ ଏଟା ପଢିବ ତମ ବିଷୟରେ ଥିବା ଚତୁର୍ଥ ଅଧ୍ୟାୟର ରେଚନ ବିଷୟରେ ତମେ ଏହାକୁ ପଢିବ। କିନ୍ତୁ ଆମେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ମଣିଷର ପାକତନ୍ତ୍ରଟା ସମ୍ପର୍କରେ ଆଲୋଚନା କରିବା, ବୁଝିପାରୁଛ? ତେଣୁ ମଣିଷର ପାକତନ୍ତ୍ର, ବୁଝିପାରୁଛ? ଏହା ପାଇଁ ଆମକୁ ଗୋଟେ ଚିତ୍ରର ଆବଶ୍ୟକତା ଅଛି। ଚିତ୍ର ବୁଝିବା ପୂର୍ବରୁ ଆମେ ବୁଝିବା ଯେ ପାକତନ୍ତ୍ର କାହାକୁ ନେଇ ଗଠିତ ନା ପାକତନ୍ତ୍ର ମଣିଷର ସାଧାରଣତଃ ପାକତନ୍ତ୍ର ଦୁଇଟା ମୁଖ୍ୟ ଜିନିଷକୁ ନେଇ ଗଠିତ। ଗୋଟେ ହଉଛି ପାକ ନଳୀ ଆଉ ଗୋଟେ ହଉଛି ପାକ ଗ୍ରନ୍ଥି। ଗୋଟେ ହଉଛି ପାକ ନଳୀ ଆଉ ଗୋଟେ ପାକ ଗ୍ରନ୍ଥି ପିଲାମାନେ, ବୁଝିପାରୁଛ? ପାକ ନଳୀ ଯୋଉଟା ହଉଛି ଆମର ଡାଇଜେଷ୍ଟିଭ ଟ୍ୟୁବ, ବୁଝିପାରୁଛ? ଡାଇଜେଷ୍ଟିଭ ଟ୍ୟୁବ, ଆମେ ଟ୍ୟୁବ ମାନେ ନଳୀ ଜାଣିଛନ୍ତି। ଏଇଟା ହଉଛି ଗ୍ରନ୍ଥି ମାନେ ହଉଛି ଡାଇଜେଷ୍ଟିଭ ଗ୍ଲାଣ୍ଡସ, ବୁଝିପାରୁଛ? ତେଣୁ ଏ ଡାଇଜେଷ୍ଟିଭ ଟ୍ୟୁବ ଆଉ ଡାଇଜେଷ୍ଟିଭ ଗ୍ଲାଣ୍ଡସ ମିଶି ତିଆରି କରନ୍ତି ଡାଇଜେଷ୍ଟିଭ ସିଷ୍ଟମ। ବୁଝିପାରୁଛ? ତେଣୁ ମଣିଷର ପାକତନ୍ତ୍ର ଦୁଇ ଗୋଟି ଭାଗରେ ବିଭକ୍ତ, ଗୋଟେ ହଉଛି ପାକ ଗ୍ରନ୍ଥି ଆଉ ଗୋଟେ ପାକ ନଳୀ। ହେଲା, ବର୍ତ୍ତମାନ ଚିତ୍ର ମାଧ୍ୟମରେ ବୁଝିବା ଯେ ପାକ ନଳୀ ଆଉ ପାକ ଗ୍ରନ୍ଥି ଚିତ୍ର ମାଧ୍ୟମରେ ବୁଝିବା ଯେ କୋଉଠି ଏମାନେ ସବୁ ଅବସ୍ଥିତ ଅଛନ୍ତି। ବୁଝିପାରୁଛ? ପାକ ନଳୀ ଆଉ ପାକ ଗ୍ରନ୍ଥି, ଆମର ଯେତିକି ଦରକାର ଚିତ୍ର ସେତିକି ନବା। ହେଲା, ମଣିଷର ପାକତନ୍ତ୍ର ବହିରେ ବି ଦେଇଛି ଚିତ୍ର, ପିଲାମାନେ ତମେ ବହିରୁ ବି ଚାହିଁଲେ ଫଲୋ କରିପାରିବ, ବହିରେ ବି ଚିତ୍ର ଦେଇଛି। କିନ୍ତୁ ବହି ଚିତ୍ର ଯୋଉ ଦେଇଛି, ବହି ଚିତ୍ର ଯୋଉ ଆମର ଦେଇଛି, ବହି ଚିତ୍ର ବି ଠିକ ଦେଇଛି, କିଛି ଭୁଲ ଦେଇନାହିଁ, କିନ୍ତୁ ମୁଁ ସେଟାକୁ ଆଉ ଟିକେ ମୋଡିଫାଏ କରି କାଟିବି ଯେମିତି ତମେ ବୁଝିପାରିବ। ବୁଝିପାରୁଛ? ଆଉ ସବୁ ରହିଲା ଆମର କଣ ପାକସ୍ଥଳୀ ସମ୍ବନ୍ଧୀୟ କଥା ଆମର ବର୍ତ୍ତମାନ ଆଲୋଚନା କରିବା ନା। ଏଇ ଯୋଉ ସମ୍ପର୍କ, ଏଇ ଯୋଉ ଜିନିଷଟା, ଏଇଟା ହଉଛି ଆମର ପାଟି। ବୁଝିପାରୁଛ? ଏଇ ପାଟିରୁ ଆରମ୍ଭ ହୁଏ। ହେଲା, ଏଇଟାକୁ ଯୋଉଟା କହନ୍ତି ମୁଖ ଗହ୍ୱର ବୋଲି କହନ୍ତି। ତେଣୁ ଏଇ ଯୋଉ ପୋର୍ସନ ଟା ରହିଲା କଣ ନା ଏଇଠି is ମୁଖ ଗହ୍ୱର। କଣ ନା ମୁଖ ଗହ୍ୱର ବା ପାଟି ବୋଲି କହିପାରିବା। ମୁଖ ମୁଖ ଗହ୍ୱର ଅର୍ଥ ହଉଛି ମୁହଁରେ ଥିବା ଗାତ। ମୁହଁର ଗାତ କୋଉଟା? ପାଟିଟା ଆଁ କରିଦେବା, କଣ ପାଟିଟା ରହୁଛି ଗାତ। ତେଣୁ ମୁଖ ଗହ୍ୱର, ମୁଖ ଗହ୍ୱରରୁ ଆରମ୍ଭ କରି ଏଇଟା ହଉଛି ଏଇ ଯୋଉ ମିଳନ ସ୍ଥଳ ଦେଖ, ଏଇଟା ହଉଛି ନାସାପଥ। ଏଇ ଜିନିଷଟା କଣ? ନାସାପଥ। ଏଇଟା ହଉଛି ନାକର ଯୋଉ ପାଇପ ଟା ଯୋଉ ଯାଇଛି, ହେଲା, ଏ ଦିଟା ମିଶିଛନ୍ତି ଏଇଠି, ଏଇଟା କୁହନ୍ତି ଗ୍ରସନୀ। ଏଇଟା ମିଶିଛନ୍ତି, ବୁଝିପାରୁଛ? ଏଇଟା କହିବା ଗ୍ରାସନଳୀ। ଏଇଟା କଣ କହିବା? ଗ୍ରାସନଳୀ ବୋଲି କହିବା। ବୁଝିପାରୁଛ? ଏଇଟାକୁ କହିବା ଯକୃତ ବା ଲିଭର। ବୁଝିପାରୁଛ? ଲିଭର, ଏଇଟା ଯଦି ଲିଭର ହୁଏ ଏଇଟା ହେଲା କଣ ନା ଲିଭର ହେଲା। ବୁଝିପାରୁଛ? ତେଣୁ ଏଇଟା ଲିଭର ହେଲେ ୟା ଲିଭର ର ଏଇ ପାଖରେ ଗୋଟେ କଳା କଲର ର ମୁଁ ତାକୁ ଆଚ୍ଛାଦନ କରିଦଉଛି। ଲିଭର ର ତଳ ଭାଗକୁ ଥାଏ ଆମର କିଏ ନା ଲିଭର ତଳ ଭାଗକୁ ଆମର ରହିଲା ପିତ୍ତକୋଷ ଥାଏ। ବୁଝିପାରୁଛ? ଏଇଟା ହଉଛି ପିତ୍ତକୋଷଟା। ଲିଭର ଏକ ଗ୍ରନ୍ଥି ହେଲେ ପିତ୍ତକୋଷ ଏଠି ଅଛି। ବୁଝିପାରୁଛ? ଏଇଟା ହଉଛି ପିତ୍ତକୋଷ। ଏଇଟା ହଉଛି ବର୍ତ୍ତମାନ ପାକସ୍ଥଳୀ। ଦେଖ ଏଇଟା ପାକସ୍ଥଳୀ। ଏଇଟା ରହିଲା ଆମର ପାନକ୍ରିଆଜ ବା ଅଗ୍ନାଶୟ। ଏଇଟା ଯୋଉ ଏଇ ଯୋଉ ବଡ ମୋଟା ପାଇପ, ହଁ, ଏଣୁ ତ ଆସିବ ନା। ବର୍ତ୍ତମାନ ଏଇ ଯୋଉ ମିଶ୍ରଣ ଜିନିଷଟି ଏଇ ଯୋଉ ମିଶିଛି, ଏଠୁ ବର୍ତ୍ତମାନ ଆମେ ତୀର ମାରିଦବା। ତୀର ମାରିକି ଏଇଠି ମାରିବା ତୀର। ହେଲା, ଏଇଟା ହଉଛି ଆମର ହେଲା କଣ ମିଶିଛି ଦେଖ, ଇଏ ଆସିକି ମିଶିଛି, ଆ ଲାଇନ ମିଶିଛି, ଆ ରୁଟ ବି ମିଶିଛି। ଏଇଟା ଗ୍ରହଣୀ। ପାକସ୍ଥଳୀର ଶେଷ ଭାଗଟାକୁ ଆମେ ଲକ୍ଷ୍ୟ କର, ଏଇଟା ଟିକେ ଛୋଟିଆ ସଂକୀର୍ଣ୍ଣ ମୁଁ କରିଦେଇଛି, ଏଇଟା ଅବରୋଧ ଟାଇପ ର ହେଇଛି। ତେଣୁ ଏଇଟାକୁ କୁହାଯାଏ, ଏଇଟା ବୁଝିବ, ଏଇଟା ହଉଛି କୁହାଯାଏ କଣ, ଗାର ମାରିଦେଲି ଏଇ ଜିନିଷଟି ହେଲା। ଏଇଟା ହେଲା ପାଇଲୋରିକ, ପାଇଲୋରିକ ସ୍ପିଣ୍ଟର। ପାଇଲୋରିକ କଣ କହନ୍ତି? ସ୍ପିଣ୍ଟର କୁହାଯାଏ। ବୁଝିପାରୁଛ? ଏଇ ତାପରେ ଭିତରକୁ ଆସ, ଆସ ଗ୍ରହଣୀ ପାଇଗଲେ। ଗ୍ରହଣୀକୁ ଭିତରେ ଯେତେବେଳେ ଆଇଲେ ଆମେ ପଶିଲେ କୋଉ ଭିତରେ ନା ସ୍ମଲ ଇଣ୍ଟେଷ୍ଟାଇନ ଭିତରେ ବା କ୍ଷୁଦ୍ରାନ୍ତ୍ର ବୋଲି ୟାକୁ କହିବା। କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ର ଯୁକ୍ତ ଅନ୍ତନଳୀ is equal to କ୍ଷୁଦ୍ରାନ୍ତ୍ର। ବୁଝିପାରୁଛ? ତାପରେ ଏ କ୍ଷୁଦ୍ରାନ୍ତ ବର୍ତ୍ତମାନ ଏଇଠିକି ଯାଇକି ଛିଡିଛି। ଆଚ୍ଛା, ଯଦି ଏଇ ଟୋଟାଲ ଟା କ୍ଷୁଦ୍ରାନ୍ତ୍ର ହୁଏ ତାହେଲେ ଏଇଟା କଣ? ଏଇଟା ତାହେଲେ ବୃହତନ୍ତ୍ର। ତାହେଲେ ଏଇ ପୋର୍ସନ ଟା କଣ ହବ? ବୃହତନ୍ତ୍ର ବୋଲି ଆମେ କହିବା। ବୁଝିପାରୁଛ? ଏଇଟା ହଉଛି ବୃହତନ୍ତ୍ର। ତେଣୁ ଏଇ ମୋଟା ପାଇପ ଟା ବୃହତନ୍ତ୍ର। ମୁଁ କେମିତି ମାର୍କ କରିବି, ମୁଁ ସେଟା ଭାବି ପାରୁନି। ଏଇ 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 ଯୋଉ ପୋର୍ସନ ଟା କଣ ନା କ୍ଷୁଦ୍ରାନ୍ତ୍ର, ଆଉ ଏଇ ଯୋଉ ପୋର୍ସନ ଟା ହେଲା ବୃହଦନ୍ତ୍ର। ବୃହତ ଯୁକ୍ତ ଅନ୍ତ୍ର ମାନେ ବୃହଦନ୍ତ୍ର। ବୁଝିପାରୁଛ? କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ବର୍ତ୍ତମାନ ଇଏ ପୁଣି ତିନି ଭାଗରେ ବିଭକ୍ତ। ଦେଖ, ଏଠି ହେଲା ଗ୍ରହଣୀ, ଏଠି ହେଲା ଜେଜୁନମ। ଏଇ ଯୋଉ ଏଇ ପୋର୍ସନ ଟା ଯୋଉଠି ଗ୍ରହଣୀରୁ ଆରମ୍ଭ ହେଇକି ଏଇଠି ଦେଖ, ୟା ଭିତରେ ଚାପି ହେଇଛି ଟିକେ, ଏଟା କୁହାଯାଏ ଜେଜୁନମ। ଏଟା ଜେଜୁନମ। ଏଇ ଯୋଉ ଭିତର ପୋର୍ସନ ଛୋଟ ଛୋଟ ଯୋଉ ଦେଖା ହଉଛନ୍ତି, ହଁ, ଟ୍ୟୁବ, ସେମାନଙ୍କୁ କହିବା ଇଲିୟମ। ଜେଜୁନମ ଆଉ କଣ କହନ୍ତି? ଇଲିୟମ। ବୁଝିପାରୁଛ? ଏଇ ଟୋଟାଲ ଇଲିୟମ ଟା ହେଲା ଏତିକି ଯାଏଁ। ବୁଝିପାରୁଛ? ଏଇଟା ହେଲା ବୃହଦନ୍ତ୍ରର ସିକମ। ଏଇଟା ହେଲା କୋଲନ। ଏଇ ଯୋଉ କାନ୍ଥ ଭଳିଆ ହେଇଛି ହେଲା, ଏଇଟା ହେଲା କୋଲନ। ଏଇଟା ହେଲା କୋଲନ। ଏଇଟାକୁ କହନ୍ତି ରେକ୍ଟମ। ରେକ୍ଟମ ବା ତାକୁ ମଳାଶୟ ବୋଲି ମଧ୍ୟ କୁହନ୍ତି। ବୁଝିପାରୁଛ? ତେଣୁ ଏଇଭଳିଆ ଆମର ଭାଗ ହେଇଛି। ବୁଝିପାରୁଛ ପିଲାମାନେ? ତେଣୁ ଏଇଟା ହଉଛି ଆମର ଲଙ୍ଗସ। ଲଙ୍ଗ ସମ୍ପର୍କରେ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିବା। ହାର୍ଟ ସମ୍ପର୍କରେ ଆମେ ପ୍ରାୟ ତୃତୀୟ ଅଧ୍ୟାୟରେ ପଢିବା। ହେଲା? ଆଉ ବର୍ଜ୍ୟବସ୍ତୁ କିପରି ବାହାରୁଛି, ତାକୁ ଆମେ ଚତୁର୍ଥ ଅଧ୍ୟାୟରେ ଆଲୋଚନା କରିବା। ବୁଝିପାରୁଛ? ତେଣୁ ମଣିଷର ପାକତନ୍ତ୍ର ମୁଁ କଣ କହିଛି ନା ପାକ ନଳୀକୁ, ପାକ ଗ୍ରନ୍ଥିକୁ ନେଇ ଗଠିତ। ତେଣୁ ପାକନଳୀ କିଏ ନା ଦେଖ, ଏଇଟା ହଉଛି ପାକନଳୀ। ବୁଝିପାରୁଛ? ତେଣୁ ବର୍ତ୍ତମାନ ଆମେ ସେଇ ପାକନଳୀ ସମ୍ପର୍କରେ ଆଲୋଚନା କରିବା। ବୁଝିପାରୁଛ? ତେଣୁ ପାକନଳୀର ପ୍ରଥମ ପଏଣ୍ଟ ଆସିବ ଯେ ଇଏ ମୁଖ ଗହ୍ୱରରୁ ଆରମ୍ଭ ହୋଇ ଏହା ମଳାଶୟ ନିକଟରେ ଦେଖ ଶେଷ ହଉଛି। ପିଲାମାନେ, ଏହା ଏକ ଅବରୋଧିକ ନଳୀ, ଏକ ଆବଦ୍ଧ ନଳୀ। ଏହା ଆଉ ଖାଦ୍ୟ କୁଆଡେ ବାହାରକୁ ଯାଇପାରେ ନାହିଁ। ଏଇ ଭିତର ଦେଇକି ହିଁ ଆସେ, ଏଇଠି ହିଁ ଶେଷରେ ସେ ବାହାରେ। ଏବଂ ଏଇଠିକି ଆସିସାରିଲା ପାଖରୁ ଆମର ଯୋଉ ଖାଦ୍ୟର ଯୋଉ ବିଭିନ୍ନ ପ୍ରକାର ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ କଣ କରିଥାନ୍ତି? ଖାଦ୍ୟରୁ ସରଳ ଉପାଦାନ ମାନେ ନେଇକି କଣ କରିଥାନ୍ତି? ଅଲରେଡି ଅବଶୋଷଣ କରେଇ ଦେଇଥାନ୍ତି। ବୁଝିପାରୁଛ? ତେଣୁ ମୁଖ ଗହ୍ୱରରୁ ଖାଦ୍ୟ ବର୍ତ୍ତମାନ ଆରମ୍ଭ ହୁଏ। ଖାଦ୍ୟ ବର୍ତ୍ତମାନ ମୁଖ ଗହ୍ୱରର ପ୍ରଥମ କଥା ଯେ ମୁଖ ଗହ୍ୱରର ପ୍ରଥମେ ଅଛି କିଏ? ତେଣୁ ମୁଖ ଗହ୍ୱରରୁ ଆରମ୍ଭ ହେଇକି ଖାଦ୍ୟ ସିନା ଯାଏ, କିନ୍ତୁ ଏଇ ଯୋଉ ଜିନିଷଟା ରହିଲା, ଏଇ ଯୋଉ ଆମର ଯୋଉ ପାଇପ ବା ଟ୍ୟୁବ ଟା ରହିଲା, ଏଇ ଟ୍ୟୁବ ଟି ଗଠିତ ହେଇଥାଏ ଏଇଭଳିଆ ଚକ୍ରାକୃତି ପେଶୀ ଦ୍ଵାରା ଗଠିତ। ଏଇଭଳିଆ ଏଇଭଳିଆ ହେଇକି ଗଠିତ ହେଇଥିବ। ତା ମାନେ ଇଏ କଣ କରେ? ଚକ୍ରାକୃତି ଟାଇପ ର ପ୍ରସ୍ତୁତ। ଇଏ ସିନା ଚକ୍ରାକୃତି ଦେଖ, ଇଏ ବର୍ତ୍ତମାନ ଟୁ ଆଣ୍ଡ ଫ୍ରୋ ହବ। ତା ମାନେ ଏଇଭଳିଆ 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 ହଉଥିବ। ତା ମାନେ ହେଲା ମାନେ ଖାଦ୍ୟକୁ କଣ କରିବ ନା ପଛକୁ ଠେଲିକି ନେଇକି ଯିବ। ବୁଝିପାରୁଛ? ଖାଦ୍ୟକୁ ଠେଲି ଠେଲିକି ନେଇଯିବ। ପାକସ୍ଥଳୀର ଯୋଉ ଏହି ପ୍ରକାର ଚଳନକୁ ଆମେ ପୁରସରଣ ବୋଲି ବା ପେରିଷ୍ଟାଲସିସ୍ ବୋଲି କହନ୍ତି। ଖାଦ୍ୟ ଗିଳିବା ପ୍ରକ୍ରିୟାକୁ ମଧ୍ୟ ଆମେ ପେରିଷ୍ଟାଲସିସ୍ ବୋଲି କହିପାରିବା। ବୁଝିପାରୁଛ? ତେଣୁ ବର୍ତ୍ତମାନ ଖାଦ୍ୟ ଯେତେବେଳେ ଗ୍ରହଣ ହୁଏ, ଆମେ ବର୍ତ୍ତମାନ କଣ କହିବା? ବର୍ତ୍ତମାନ ଆମେ କହିବା ଯେ ଗ୍ରାଭିଟି ଯୋଗୁ ଖାଦ୍ୟଟି ଯାଉଛି। ତେଣୁ ଗ୍ରାଭିଟି ଯୋଗୁ ଆକ୍ଚୁଆଲି ଯାଉନାହିଁ। ଗ୍ରାଭିଟି ଏଠାରେ ଦାୟୀ ନୁହେଁ। ଆମେ ଚାହିଁଲେ ବର୍ତ୍ତମାନ ମୁଣ୍ଡ ତଳକୁ କରିକି ମଧ୍ୟ ଖାଦ୍ୟ ଖାଇଲେ ସେ ସେଇ କୋଉଠୁ ବା ଆଣ୍ଟି ଗ୍ରାଭିଟି ହେଇକି ଉପରକୁ ସେ ପାକସ୍ଥଳୀ ପାଖକୁ ହିଁ ଯିବ। କାହିଁକି ନା ଏଇ ଚଳନ ଟା ଅଟୋମେଟିକ ହଉଛି, ଏ ଗ୍ରାଭିଟି ଉପରେ ଡିପେଣ୍ଡେଣ୍ଟ ନୁହେଁ। ବୁଝିପାରୁଛ? ତେଣୁ ପ୍ରଥମେ କଣ ହେଲା? ମୁଖ ଗହ୍ୱର। ପ୍ରଥମେ ମୁଖ ଗହ୍ୱରର ପ୍ରଥମ ପଏଣ୍ଟ ପେରିଷ୍ଟାଲସିସ୍। ବୁଝିଲ? ତେଣୁ ପ୍ରଥମ ରହିଲା କଥା ଆମର ପେରିଷ୍ଟାଲସିସ୍ ର। ଦ୍ୱିତୀୟ କଥା ରହିବ ମୁଖ ଗହ୍ୱର କଥା। ମୁଖ ଗହ୍ୱରର ପ୍ରଥମ ହଉଛି ପାଟି ଅଛି। ବୁଝିପାରୁଛ? ମୁଖ ଗହ୍ୱର ଅଛି, ପାଟି ଅଛି, ପାଟି ଭିତରେ ଜିଭ ଅଛି ଆଉ ଦାନ୍ତ ଅଛି। ବୁଝିପାରୁଛ? ତେଣୁ ପ୍ରଥମେ ତାପରେ ବୁଝିବା ଦାନ୍ତ କଥା। ଦାନ୍ତ ଆମର 32ଟା ଦାନ୍ତ ଥାଏ। ବୁଝିପାରୁଛ? 16ଟି 16ଟି, ପ୍ରତି ମାଢିରେ 16ଟି। ଆଗ ଆମର ଉପର ମାଢିରେ 16ଟି ଆଉ ତଳ ମାଢିରେ ବି 16ଟି ଦାନ୍ତ ଥାଏ। ଏବଂ ସବୁବେଳେ ପାଇଁ ପିଲାର କଣ ଗୋଟେ ଗୋଟେ ମାନେ ପ୍ରଥମେ ପିଲା ଯେତେବେଳେ ପିଲାର ପ୍ରଥମେ ଯେତେବେଳେ ଜନ୍ମ ଦାନ୍ତ ଉଠେ, କ୍ଷୀର ଦାନ୍ତ ବୋଲି ତାକୁ ଆମେ କହିଥାନ୍ତି, ସେ ଦାନ୍ତ ଝଡେ। ବୁଝିପାରୁଛ? 6 ବର୍ଷ ବୟସ ସେ ଦାନ୍ତ ଝଡିକି ପୁଣି ସ୍ଥାୟୀ ଦାନ୍ତ ଉଠିବା ପାଇଁ ଆରମ୍ଭ ହୋଇଥାଏ। ବୁଝିପାରୁଛ? ତାପରେ ପରେ ଆମର ଦାନ୍ତର ବି ମଧ୍ୟ କ୍ଲାସିଫିକେସନ କରାଯାଇଛି। ଚାରୋଟି ହଉଛି କର୍ତ୍ତନ ଦାନ୍ତ। ତା ମାନେ ଚାରିଟି ଦାନ୍ତରେ ଆମେ କାଟିବା ଖାଦ୍ୟକୁ। ପ୍ରଥମେ କଣ କରୁଛନ୍ତି? ଗୋଟେ ମନେକର କାକୁଡି ଖାଇବା, ତ ଏଇ ଆମେ କଣ ପାଟିରେ ହଉଛି କାଟୁଛନ୍ତି। ହେଲା? ତେଣୁ ଚାରୋଟି ରହିଲା କର୍ତ୍ତନ ଦାନ୍ତ ଆଉ ଦୁଇଟି ରହିଲା ଶ୍ୱାନ ଦାନ୍ତ। ପିଲାମାନେ, ଏଇ ଯୋଉ ଏଇ ମୁନିଆ ମୁନିଆ ଦେଖ ଦିଟା ଦାନ୍ତ, ଶ୍ୱାନଟା, ଶ୍ୱାନର ଦେଖିବ ଦୁଇଟା ମୁନିଆ ଲମ୍ବା ଲମ୍ବା ଦାନ୍ତ ଅଛି। ମଣିଷର ବି ସେଇଭଳିଆ ଥିଲା ଯେତେବେଳେ ସେ ଜଙ୍ଗଲୀ ଥିଲା, ଆଦିମ ଥିଲା। ବୁଝିପାରୁଛ? ବର୍ତ୍ତମାନ ଆବଶ୍ୟକତା ନାହିଁ। ତେଣୁ ଆମେ ତ ଆବଶ୍ୟକତା ହିଁ ବିବର୍ତ୍ତନର କାରଣ ନୁହେଁ କି? ତେଣୁ ବର୍ତ୍ତମାନ ଆବଶ୍ୟକ ନାହିଁ ହେତୁ ଦାନ୍ତର ସମାନ ହେଇଯାଇଛି। ବୁଝିପାରୁଛ? ବର୍ତ୍ତମାନ ତେଣୁ ଏଇଟା ଯେହେତୁ ନାହିଁ, ତେଣୁ ବର୍ତ୍ତମାନ ଦାନ୍ତଟା ଛୋଟ ହେଇଯାଇଛି, ତେଣୁ ସେଇଟା ବି ସାନ ଦାନ୍ତ ହେଇକି ଅଛି। ସେଠି ମୁନିଆ ମୁନିଆ ଦୁଇଟି ଦାନ୍ତ, ଚାରୋଟି ଦାନ୍ତ ଟୋଟାଲ ଥାଏ, ଗୋଟେ, ଦିଟା, ତିନିଟା, ଚାରିଟା, ଚାରି କୋଣରେ ଚାରିଟା ଦାନ୍ତ ଥାଏ, ଯୋଉଟାକୁ ଆମେ ଆମେ ବିୟୁଟି ଟିଥ୍ ବୋଲି ମଧ୍ୟ କହିଥାନ୍ତି। ଆମର ସୌନ୍ଦର୍ଯ୍ୟକୁ ସେଇ ମଧ୍ୟ ବଢେଇଥାଏ। ଏବଂ 4 ନମ୍ବରରେ ଆସିବ ଚାରୋଟି ଚର୍ବଣ ଦାନ୍ତ ଥାଏ। ଚର୍ବଣ ମାନେ ସେ ଚୋବାନ୍ତି, ବୁଝିପାରୁଛ? ଚାରୋଟି ଚର୍ବଣ, ସେ ଚୋବାନ୍ତି, ଖାଲି ଫଙ୍କସନ କରନ୍ତି, ଚୋବାନ୍ତି ଏଭଳିଆ କରିକି ଇଏ କରିବେ। ଗୋଟେ ପିଲାମାନେ ଗୋଟେ ଜିନିଷକୁ ଆମେ ଆମେ ଆମର ହେମଦସ୍ତା ଆଗରୁ ଥିଲା, ବୁଝିପାରୁଛ? ଆମେ କୌଣସି ଶିଳରେ ମନେକର ଛେଚୁଛନ୍ତି, ଏଭଳିଆ ଗୋଟେ ଜିନିଷକୁ ଛେଚୁଛନ୍ତି, ତେଣୁ ହେମଦସ୍ତାରେ ଛେଚୁଛନ୍ତି। ତେଣୁ ଏଇଟା କଣ ହଉଛି? ଏଇଟା ଏଇଟା ଚର୍ବଣ ପ୍ରୋସେସ, ବୁଝିପାରୁଛ? ତାପରେ ପେଷଣ, ପିଲାମାନେ, ପେଷଣ ହଉଛି ଚକିରେ ଯୋଉ ପେଷନ୍ତି, ତାର ଘଷେ ସିଏ ଏଇଭଳିଆ ଏଇଭଳିଆ, ତେଣୁ ପେଷଣ ପ୍ରୋସେସ। ତେଣୁ 4ଟା ଚର୍ବଣ ଦାନ୍ତ ଏବଂ 6ଟି ପେଷଣ ଦାନ୍ତ ଥାଏ ପ୍ରତି ମାଢିରେ, ବୁଝିପାରୁଛ? ଏପଟେ 3, ଏପଟେ 3, ଏପଟେ 3 ହେଲା, ପୁଣି ଏପଟେ 3, ଏପଟେ 3, ତେଣୁ କେତେ ହେଲା? ଇଏ ଉପରେ 6, ତଳେ ବି 6। ତେଣୁ 4ଟା ଦାନ୍ତ ପେଶିଲା ଫଳରେ ଖାଦ୍ୟ କଣ ହେଇଥାଏ? ସରଳରେ ପରିଣତ ହେଇଥାଏ। ସରଳ ମାନେ କଣ ନା ପେଶିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଥାଏ। ତାପରେ ଭିତରକୁ ଯାଇକି ହଜମ ହେଇକି ଆଉ ସରଳରେ ପରିଣତ ହେଇଥାଏ। ତେଣୁ ପ୍ରଥମେ ହଉଛି କାମ ହବ ଆମର। ତେଣୁ ପ୍ରଥମେ ଆମେ ବୁଝିଗଲେ, ବର୍ତ୍ତମାନ ସବୁ କଥା ବୁଝିଗଲେ, ବର୍ତ୍ତମାନ ମୁଖ ଗୌରବ ପାଟି କଥା ଆମେ ବୁଝିଗଲେ। ତାପରେ ନେକ୍ସଟ ପଏଣ୍ଟ ଯିବା ଗ୍ରସନୀ ପାଖକୁ, ଯୋଉଠି ଯୋଉଟା ନାସା ପଥ ଆଉ ମୁଖ ପଥର ଗୋଟେ ସାଧାରଣ ପଥ ହଉଛି ଗ୍ରସନୀ, ବୁଝିପାରୁଛ? ଗ୍ରସଣୀରେ ଦେଖ ଗୋଟେ ଛୋଟ ମାର୍କଟେ ପିଲାମାନଙ୍କୁ କରିଛି, ଦେଖ ଏଇଠି ଦେଖ, ବୁଝିପାରୁଛ? ଗ୍ରସନୀରେ ଛୋଟ ମାର୍କଟେ କରାହେଇଛି। ଏଇଟା ହଉଛି ଅଧିଜିହ୍ୱା, ବୁଝିପାରୁଛ? ଏଇଟା ହଉଛି ଅଧିଜିହ୍ୱା ବା ଏପିଗ୍ଲୋଟିସ୍ ବୋଲି କହିବା, ବୁଝିପାରୁଛ? ଅଧିଜିହ୍ୱା କଣ ହୁଏ? ଅଧିଜିହ୍ୱାର ପ୍ରୋସେସ ମୁଁ ବୁଝଉଛି, ଦେଖ ବର୍ତ୍ତମାନ ଅଧିଜିହ୍ୱାର ପ୍ରୋସେସ ବୁଝଉଛି। ଏଇଟା ଏଇଟା ଟିକେ ବଡ କରି କାଟୁଛି। ଅଧିଜିହ୍ୱାର ପ୍ରୋସେସ ଦେଖ ପିଲାମାନେ, ମନେକର ଆମେ ଖାଦ୍ୟ ଏଇଠି ଖାଉଛନ୍ତି, ବୁଝିପାରୁଛ? ବୁଝିପାରୁଛ? ଏଇଠି ଆମର ଅଧିଜିହ୍ୱା ଅଛି, ଏଇ ବାଟରେ ଆମର ବାୟୁ ଆସୁଛି। କଣ ଆସୁଛି ନା ବାୟୁ ଆସୁଛି ନା ନିଶ୍ୱାସ ପ୍ରଶ୍ୱାସ ନଉଛନ୍ତି। ଯେତେବେଳେ ଏହା ବାୟୁ ଯେତେବେଳେ ଯାଉଛି, ବାୟୁ ଯେତେବେଳେ ଯାଉଛି କଣ ହଉଛି ନା ଏଇଟା ଏଇଠି ପଡି ଯାଉଛି। ପଡିଲା ପରେ ବାୟୁ ଏଭଳିଆ ଯାଉଛି, ଏଭଳିଆ ଯାଉଛି। ସେଥିପାଇଁ ତ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ପେଟ ବି ମଧ୍ୟ ଫୁଲିଯାଏ, ନୁହେଁ କି? ତେଣୁ ବାୟୁ କେବଳ ଲଙ୍ଗସ କୁ ଯାଉନି, ବାୟୁ ପେଟକୁ ବି ମଧ୍ୟ କିଛି ଯାଉଛି, ହେଲା। ତେଣୁ ବର୍ତ୍ତମାନ ବାୟୁ ଯୋଉ ଗଲା, ସେଥିପାଇଁ କଣ ହେଲା? ଦି ପାଖରେ ପଳେଇଲା। ଆଚ୍ଛା, ଖାଦ୍ୟ କଣ ଫୁସଫୁସ ଗଲେ ତ ଆମକୁ ବର୍ତ୍ତମାନ ଫୁସଫୁସକୁ ତ ଖାଦ୍ୟ ଯିବା ଦରକାର ନାହିଁ। ବାୟୁଟା କେଣି ଗଲା ବାହାରି ଆସିଲେ ଚଳିବ, କିନ୍ତୁ ଖାଦ୍ୟ ଯିବା ଦରକାର ନାହିଁ। ତେଣୁ ଖାଦ୍ୟ ଯେତେବେଳେ ଯାଏ, ଏଇଟା ଏଇଠୁ ବର୍ତ୍ତମାନ ଦେଖ ଏଇ ପୋଜିସନରେ ଅଛି। ବର୍ତ୍ତମାନ ଇଏ ହଉଛି କଣ କରିବ? କବାଟ ଭଳିଆ ଏଇଠି ପଡିଯାଏ। ପଡିଗଲା ପରେ କଣ ହେଲା ନା କଣ ହେଲା ପିଲାମାନେ? ଯେତେବେଳେ ପଡିଗଲା, ବୁଝିପାରୁଛ, ଖାଦ୍ୟ ଯେତେବେଳେ ଆମେ ଗିଳିଲେ, ସେ କଣ କଲା ନା ହଉଛି ଏଇଟା ଯୋଉ କବାଟ ଭଳିଆ ଯେତେବେଳେ ପଡିଗଲା, ସେତେବେଳେ କଣ ହେଲା ନା ଖାଦ୍ୟ ଏଇ ବାଟ ଦେଇକି ଗଲା, ବୁଝିପାରୁଛ? କବାଟ ଭଳିଆ ପଡିଗଲା, ବୁଝିପାରୁଛ? ଏଇଠି ଥାଏ, ବୁଝିପାରୁଛ? ଖାଦ୍ୟ ପଡିଗଲା, ତେଣୁ ଖାଦ୍ୟ କେବଳ ଖାଦ୍ୟ ଜାଗାକୁ ଗଲା। ଯଦି କୌଣସି ବ୍ୟତିକ୍ରମ ଘଟେ, ତାହେଲେ ହଉଛି ଏଇଠି ପ୍ରାୟ ମତେ ଲାଗୁଛି ଯେ ଏଇଟା ଆକ୍ଚୁଆଲି ହେଇଥାନ୍ତା କଣ ନା, ଠିକ ଅଛି, ଟିକେ ଉଲ୍ଟା ଦେଲେ ହେଇଯିବ, ହେଲା। ବର୍ତ୍ତମାନ ହଉଛି କଣ, ଇଏ ପଡିଯାଏ, ବୁଝିପାରୁଛ? ଯୋଉ ପଡିଯାଏ, ତେଣୁ ଏ ଯୋଉ ପଡିଗଲା, ସେଥିପାଇଁ ଖାଦ୍ୟ କୁଆଡେ ଗଲା ନା ଖାଦ୍ୟ ହଉଛି ବର୍ତ୍ତମାନ ପାକସ୍ଥଳୀକୁ ଗଲା। କାହା ଦେଇକି ନା ଗ୍ରାସ ନଳୀ ଦେଇକି ଗଲା। ତେଣୁ ଦିଏ ଦୁଇଟି ପାଇପ୍ ମିଶିଥାନ୍ତି ଏବଂ ଦୁଇଟି ଜାଗାରେ ଖୋଲିଥାନ୍ତି। ଯୋଉ ଆମର ଏଟା ଏପିଗ୍ଲଟିସ୍ ବା ଅଧିଜିହ୍ୱା କୁହାଯାଏ। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କହନ୍ତି ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କହନ୍ତି, ବୁଝିପାରୁଛ? ଗ୍ଲଟିସ୍, ହଁ, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ ଆଉ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କହନ୍ତି। ଯଦି ଆମେ ବର୍ତ୍ତମାନ ଖାଦ୍ୟ ବର୍ତ୍ତମାନ ଗଲା କୋଉଠି? ଗ୍ରାସନଳୀ ଦ୍ୱାରା, ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ବର୍ତ୍ତମାନ ପାକସ୍ଥଳୀ ନିକଟରେ ଯାଇକି ପହଞ୍ଚିଲା, ବୁଝିପାରୁଛ? ତେଣୁ ତାପରେ ପଏଣ୍ଟ ଆସିବ ଆମର ଗ୍ରସନୀ, ଗ୍ରାସନଳୀ ଗଲା ପାକସ୍ଥଳୀ। ପାକସ୍ଥଳୀ ଦେଖ କିଛି ଆମର ଏଇ ଯୋଉ ଉପରଟା ରହିଲା କାର୍ଡିଆକ ଡିପାର୍ଟମେଣ୍ଟ, ବୁଝିପାରୁଛ? କାହିଁକିନା ମଧ୍ୟସନ୍ଧ୍ୟା ଏଇଠି ଅଛି ନା, ମଧ୍ୟସନ୍ଧ୍ୟାର ଉପରଟା ହଉଛି କାର୍ଡିଆକ ଡିପାର୍ଟମେଣ୍ଟ, ତଳଟା ହଉଛି ପାଇଲୋରିକ ଡିପାର୍ଟମେଣ୍ଟ, ବୁଝିପାରୁଛ? ତେଣୁ କାଇଲ ଯୋଉ କାର୍ଡିଆକ ମା କାହିଁକି ଲାଗିଛି ନା ହୃତ୍ପିଣ୍ଡଟା ଅଛି। ହୃତ୍ପିଣ୍ଡକୁ ଯେତିକି ପାକସ୍ଥଳୀ ହୃତ୍ପିଣ୍ଡ ଆଡିକୁ ଅଛି, ସେଇଟାକୁ ଆମେ କହିବା କାର୍ଡିଆକ ଷ୍ଟୋମାକ ବୋଲି କହିବା। ତଳଟାକୁ କହିବା କଣ ନା ପାଇଲୋରିକ ଷ୍ଟୋମାକ ବୋଲି କହିବା, ବୁଝିପାରୁଛ? ତେଣୁ ଯୋଉ କାର୍ଡିଆକ ଷ୍ଟୋମାକ ରହିଲା ଆଉ ପାଇଲୋରିକ ଷ୍ଟୋମାକ ରହିଲା, ଏଇ ଯୋଉ ପାକସ୍ଥଳୀର ଶେଷ ଭାଗରେ ଗୋଟେ ଅବରୋଧ ମାନେ ଗୋଟେ ଫିଲ୍ଟର ଟାଇପ ର ଗୋଟେ ଜିନିଷ ଅଛି, ଯୋଉଟା କି ପାଇଲୋରିକ ସ୍ଫିଣ୍ଟର ବୋଲି ତାକୁ କୁହାଯାଏ। ସେ କଣ କରେ ନା ଖାଦ୍ୟକୁ ହଜମ କରେ। ପାକସ୍ଥଳୀର ମୁଖ୍ୟ କାମ ଖାଦ୍ୟ ଯେତିକି ଛୋଟିଆ, ଦାନ୍ତ ଛୋଟ କରିଦେଲା, ପାକସ୍ଥଳୀ ଆହୁରି ଛୋଟ କରିବ। କଲା ପରେ ଇଏ ହଉଛି କଣ କଲା, ତାକୁ ଚୁପୁଡିକି ନିଚୁଡି ଦବ। ନିଚୁଡି ଦେଲା ପରେ ତା ଭିତରୁ ପୁରା ସରଳ ଉତ୍ପାଦନ କାଢି ନବ, ହେଲା। ତେଣୁ ଇଏ କଣ କଲା ନା ପାକସ୍ଥଳୀ ଶେଷ ସ୍ପାଇଲୋସ୍ପିଣ୍ଟର ଧୀରେ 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 ଛାଡିଲା। ପିଲାମାନେ, ତମେ ଧାନ ମେସିନ ଦେଖିଥିବ, ହଲର ହଲରରେ କଣ ହୁଏ ନା ଏଇଭଳିଆ ଗୋଟେ ବଡ ଲାଗିଥାଏ, ଉପରେ ଗୋଟେ ଧାନ ପକାଯାଏ, ବୁଝିପାରୁଛ? ଧାନ ପକେଇଲେ କଣ, ସେ ଆସ୍ତେ ଆସ୍ତେ କରିକି ଲାଗିଥାଏ ଗୋଟେ ଜିନିଷ, ତାକୁ ମେସିନ ବାଲା କଣ କରେ, ଟାଣି ଟିକେ କାଢିଲେ ଅଳ୍ପ ଅଳ୍ପ ଧାନ ଭିତରୁ ଯାଏ ଏବଂ ଧାନଟି ଭଲ ପ୍ରୋସେସିଂ, ଭଲସେ ପ୍ରୋସେସିଂ ହେଇ କଣ କରେ, ଯାଇଥାଏ କୋଉଠିକି, ପୁଣି ଚାଉଳ ବାହାରିଥାଏ, ବୁଝିପାରୁଛ? ସେଇ ଟାଇପ ର ଜିନିଷ ଏଠି ପାକସ୍ଥଳୀ ଯଦି ହଲର ସେଇ ଯୋଉ ଡବାଟା ହୁଏ, ତାହେଲେ ଏଇଟା ହଉଛି ପାଇଲୋରିକ ସ୍ଫିଙ୍କ୍ଟର ଟା ହଉଛି ସେ ଯୋଉ ଆଡଜଷ୍ଟ ହେଇଥାଏ। ଏବଂ ପାଇଲୋରିକ ସ୍ଫିଙ୍କ୍ଟର ଧୀରେ ଧୀରେ କଣ କରେ, ଖାଦ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟକୁ ଛାଡେ କୋଉଠିକି ନା ଗ୍ରସନୀକୁ ପଠେଇଥାଏ। ଗ୍ରସନୀକୁ ଯେତେବେଳେ ଆସେ, ପିତ୍ତ କୋଷରୁ ପିତ୍ତ ଆସିକି ମିଶିଥାଏ, ଅଗ୍ନାଶୟରୁ କେତେକ ଏନଜାଇମ ଆସିକି ମିଶିଥାନ୍ତି, ବୁଝିପାରୁଛ? ମିଶିଲା ପରେ ଖାଦ୍ୟ ଗଲା କୋଉଠିକି ନା ଏଇ ଯୋଉ ଆମର କ୍ଷୁଦ୍ରାନ୍ତ ଭିତରକୁ ଗଲା, ବୁଝିପାରୁଛ? ଏଇଟା ହେଲା କ୍ଷୁଦ୍ରାନ୍ତ, ବୁଝିପାରୁଛ? କ୍ଷୁଦ୍ରାନ୍ତ ତିନି ଭାଗରେ ବିଭକ୍ତ, କଣ ନା ଏଇଟା କହିବା ଗ୍ରହଣୀ, ଏଇଟା ହେଲା ଜେଜୁନମ, ଆଉ ଏଇ ଯୋଉ ଟୋଟାଲ ଜିନିଷଟା ଲାଷ୍ଟ ପର୍ଯ୍ୟନ୍ତ ରହିଲା that is Ilium, ବୁଝିପାରୁଛ? ତେଣୁ ଇଲିୟମ ର ଆଉ ଏଇ ଯୋଉ ବୃହଦନ୍ତ୍ର ବି ତିନି ଭାଗରେ ବିଭକ୍ତ। ବୃହଦନ୍ତ୍ର ରହିଲା ଏଠି ସିକମ ରହିଲା, ଏଠି କୋଲନ ରହିଲା, ଏଠି ରେକ୍ଟମ ବା ମଳାଶୟ ରହିଲା। ତେଣୁ ସିକମ ଆଉ ଇଲିୟମ ର ସଂଯୋଗ ସ୍ଥଳରେ ଗୋଟେ ଅବଶେଷାଙ୍ଗ ଅଛି, ୟା ନାଁ ହଉଛି ଭର୍ମିଫର୍ମ ଆପେଣ୍ଡିକ୍ସ। ଭର୍ମିଫର୍ମ ଆପେଣ୍ଡିକ୍ସ, ଭର୍ମିଫର୍ମ କଣ ଆପେଣ୍ଡିକ୍ସ, ବୁଝିପାରୁଛ? ଭର୍ମିଫର୍ମ ଆପେଣ୍ଡିକ୍ସ ବୋଲି ତାକୁ କୁହାଯାଏ, ଯୋଉଟା କି ମଣିଷର ଗୋଟେ ଆଗରୁ ଥିଲା ଗୋଟେ କଣ ଅବଶେଷ ଅଙ୍ଗ, ଗୋଟେ ଅଙ୍ଗ ଥିଲା, କ୍ରମେ ସିଏ ଅବଶେଷାଙ୍ଗରେ ପରିଣତ ହେଇଛି। ମଣିଷର ଆଉ ଦରକାର ହଉନି, ସେଥିପାଇଁ ସେ କଣ ହେଇଛି, ଅବଶେଷାଙ୍ଗରେ ପରିଣତ ହେଇଯାଇଛି, ବୁଝିପାରୁଛ? ତାପରେ ଆସିଲା ଆମର କଣ ନା ଏଇଟା ହଉଛି ହେଲା ସିକମ, ଏଇଟା ଜିନିଷଟା ହେଲା କୋଲମ, ଏଇଟା ହଉଛି ରେକ୍ଟମ। ଖାଦ୍ୟ ବର୍ତ୍ତମାନ ଏଇଠି ପହଞ୍ଚିଗଲା, ପହଞ୍ଚିକି ଏ ବାଟରେ ପୁଣି ଯାଇକି ପୁଣି ଏଇଠି ହଉଛି ଯାଇକି ମଳଶୟରେ ଷ୍ଟକ୍ ହେଇକି ରହିଲା। ମାନେ ଏଠୁ ଅଲରେଡି କାମ ସରିକି ଖାଲି ଯୋଉ ସିଠା ଗୁଡା, ଯୋଉ ଖାଦ୍ୟ ମାନେ ଅଲରେଡି ୟୁଜ, ମାନେ ଯୋଉଟା ଜୀର୍ଣ୍ଣ ହେଇନାହିଁ ବା ଯୋଉ ଖାଦ୍ୟ ଜୀର୍ଣ୍ଣ ହେଇସାରିଛି, ବାକି ଯୋଉ ବର୍ଜ୍ୟ, ସେ ବର୍ଜ୍ୟ କଣ ହେଇଯାଇଛି, ମଳାଶୟରେ ଜମା ହେଇକି ରହିଲା। ପୁଣି ଆମେ କୋଉଠିକି, ଆମେ ପୁଣି ମଳତ୍ୟାଗ କରିବା ଦ୍ଵାରା ତା ପୁଣି ବାହାରିଗଲା, ବୁଝିପାରୁଛ? ତେଣୁ ଏଇ ପ୍ରକ୍ରିୟାରେ ଆମର କଣ ହେଇଥାଏ ନା ଟୋଟାଲ ହଜମ ପ୍ରକ୍ରିୟା ଘଟିଥାଏ। ତେଣୁ ମୁଁ ପାକନଳୀକୁ ବହୁତ ଡେସ୍କ୍ରିପସନ ସହିତ ବୁଝେଇଲି, ତା ସହିତ ପାକନଳୀକୁ ବୁଝେଇବା ସହିତ ସହିତ ମଧ୍ୟ କୋଉ ଭଳି ଖାଦ୍ୟ ଭିତରକୁ ଏଣ୍ଟ୍ରି ମାରିଥାଏ ଏବଂ କଣ କଣ ହେଇଥାଏ, କୋଉ ପ୍ରୋସେସ ଦେଇ ଯାଇଥାଏ, ତାକୁ ବି ମଧ୍ୟ ପଢେଇଲି। ନେକ୍ସଟ ପଢିବା ପାକ ଗ୍ରନ୍ଥି। ପାକ ଗ୍ରନ୍ଥିରୁ ପ୍ରଥମ ଗ୍ରନ୍ଥି, ପ୍ରଥମ ଗ୍ରନ୍ଥି ଏଇଠି ହିଁ ଥାଏ, ମୁଖ ଗହ୍ୱରରେ ଥାଏ ଲାଳ ଗ୍ରନ୍ଥି। ମନେ ରଖିବ, କମ୍ବାଇନ କରୁଛି କାହିଁକି ନା ତମକୁ ୟା ପରେ ଯୋଉ କ୍ଲାସ ଟା ନେଇକି ଆସିବି ତମକୁ ଇଜି ହବ। ଏଇଠି ତାର ମୁଖ ଗହ୍ୱରରେ ଥାଏ କିଏ, ଲାଳ ଗ୍ରନ୍ଥି ଥାଏ କୋଉଠି ନା ମୁଖ ଗହ୍ୱର। ତେଣୁ ଏଇଟା ଗୋଟେ ସେକ୍ସନ କରିଦେଲେ ହେଲା, ବୁଝିପାରୁଛ? ମୁଁ ଲାଳ ଗ୍ରନ୍ଥି ଥାଏ। ଆଉ ପାକସ୍ଥଳୀରେ ଥାଏ ଜଠର ଗ୍ରନ୍ଥି। କି ଗ୍ରନ୍ଥି ଥାଏ? ଜଠର ଗ୍ରନ୍ଥି, ଯୋଉଟା କି ଆମେ କହନ୍ତି ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ବୋଲି କହନ୍ତି। ଏବଂ ମୁଖ ଗହ୍ୱରଟା ଥାଏ ଲାଳ ଗ୍ରନ୍ଥି। ଯଦି ଏଇଟା ପାକସ୍ଥଳୀ ହୁଏ, ତାହେଲେ ପାକସ୍ଥଳୀ ଯୋଉ ଭିତର ଯୋଉ ତିଆରି, ତାହେଲେ ଏଇ ଯୋଉ ପାକସ୍ଥଳୀ ଏଇଟା ଯଦି ଉପର ଆବରଣ, ଏଇଟା ତାର ଭିତର ଆବରଣ, ମାନେ ଏଇ ଯୋଉ ମଝିରେ ଯୋଉ ଥିକନେସ ଟା ରହିଲା, ତେଣୁ ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ ଦ୍ଵାରା ହିଁ ପାକସ୍ଥଳୀ ତିଆରି, ବୁଝିପାରୁଛ? ତେଣୁ ଜଠର ଗ୍ରନ୍ଥି, ବୁଝିପାରୁଛ? ଜଠର ଗ୍ରନ୍ଥି ରହିଲା। ତାପରେ ରହିଲା ଯକୃତ ଏକ ଗ୍ରନ୍ଥି, ଏହା ଏକ ସର୍ବବୃହତ ଗ୍ରନ୍ଥି ହେଲା। ତା ବିଷୟରେ ମୁଁ ଆଲୋଚନା କରି କରି ଯିବି। ଅଗ୍ନାଶୟ ଏକ ଗ୍ରନ୍ଥି, ବୁଝିପାରୁଛ? ଇଏ ଏକ ଗ୍ରନ୍ଥି ଏବଂ ଇଏ ବି ଏକ ଗ୍ରନ୍ଥି, ବୁଝିପାରୁଛ? 1 2 3 4, ଆଉ ଗୋଟେ ଗ୍ରନ୍ଥି ଅଛି ଏଇ କ୍ଷୁଦ୍ରାନ୍ତରେ ଗୋଟେ ଗ୍ରନ୍ଥି ଥାଏ, ତାକୁ ଆନ୍ତ୍ରିକ ଗ୍ରନ୍ଥି କହନ୍ତି। କଣ କହନ୍ତି? ଆନ୍ତ୍ରିକ ଗ୍ରନ୍ଥି, ବୁଝିପାରୁଛ? ଯୋଉଟା କି ଅନ୍ତ୍ରନଳୀରେ ରହିଥାଏ, ବୁଝିପାରୁଛ? ତେଣୁ ଏଇ ପ୍ରକାର ଆମର ଟୋଟାଲ 5ଟା ଗ୍ରନ୍ଥି ରହିଛି, ବୁଝିପାରୁଛ? ଯଦି ଆମେ ଲାଳ ଗ୍ରନ୍ଥିର କଥା ଆଲୋଚନା କରିବା, ତେବେ ଲାଳ ଗ୍ରନ୍ଥିରେ ଆମର ଟାୟାଲିନ ନାମକ ଗୋଟେ ଏନଜାଇମ ଥାଏ, ଯିଏକି ଖାଦ୍ୟକୁ ମଣ୍ଡଦରେ ପରିଣତ କରେ, ବୁଝିପାରୁଛ? ଟାୟାଲିନ ନାମକ ଗୋଟେ ଏନଜାଇମ ଥାଏ, ଯିଏ ଖାଦ୍ୟକୁ ମଣ୍ଡଦରେ ପରିଣତ କରିବା ସହିତ ସହିତ ଶ୍ୱେତସାର ଜାତୀୟର ଖାଦ୍ୟର ହଜମୀକରଣ ପ୍ରକ୍ରିୟା ଅଲରେଡି ସେ ସେଇଠୁ ଷ୍ଟାର୍ଟ କରିଦିଏ, ବୁଝିପାରୁଛ? ତେଣୁ ଲାଳରେ କଣ ଥାଏ? ଟାୟାଲିନ ଥାଏ, ବୁଝିପାରୁଛ? ତେଣୁ ପିଲାମାନେ ମନେ ରଖ, ଲାଳରେ କଣ ଥାଏ? ଟାୟାଲିନ ଥାଏ, ବୁଝିପାରୁଛ? ଲାଳ ଟାୟାଲିନ, ଲାଳ ଟାୟାଲିନ, ବୁଝିପାରୁଛ? ଲାଳରେ ଥାଏ ଟାୟାଲିନ ଥାଏ, ବୁଝିପାରୁଛ? ନେକ୍ସଟ କୋଉଠି ଯିବା ନା ନେକ୍ସଟ ଜଠରକୁ ଯିବା। ନା ଜଠରରେ ପିଲାମାନେ, ଜଠରର ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ, ଏଠାରେ HCl ଥାଏ, ହାଇଡ୍ରୋକ୍ଲୋରିକ ଏସିଡ, ଆଉ ପେପସିନ କଣ ଥାଏ ନା ପେପସିନ, ପେପସିନ ଆଉ ଲାଇପେଜ ଥାଏ। ପେପସିନ ଆଉ କଣ ଥାଏ? ଲାଇପେଜ ବୋଲି, ପେପସିନ ଆଉ ଲାଇପେଜ ନାମକ ଏନଜାଇମ ଥାଏ ଜଠର ଗ୍ରନ୍ଥିରେ। ପେପସିନ କଣ କରେ ନା ପେପସିନ ହଉଛି ପ୍ରୋଟିଓ, ଆମର ଯୋଉ ପ୍ରୋଟିନ ଜାତୀୟ ଖାଦ୍ୟ, ଯୋଉ ପୃଷ୍ଟିସାର ଜାତୀୟ, ପୃଷ୍ଟିସାର ବି କୋଷ ପାଇଁ ବହୁତ ଜଟିଳ ଅଟେ, ବୁଝିପାରୁଛ? ତାର ବି ସ୍ୱତନ୍ତ୍ର ଫର୍ମ ଅଛି, ଏମିନୋ ଏସିଡ ଟା କୋଷ ପାଇଁ ଦରକାର, ବୁଝିପାରୁଛ? ତେଣୁ ପୁଷ୍ଟିସାରରୁ ଏମିନୋ ଏସିଡ ହବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କ୍ୟାରି କରିବ, ଏଇ ଜିନିଷ କ୍ୟାରି କରିକି ଯିବେ, ବୁଝିପାରୁଛ? ତେଣୁ ସେଇ ଏନଜାଇମ ପେପସିନ ଏନଜାଇମ ଦ୍ୱାରା କଣ ହୁଏ ନା ଯୋଉ ପୃଷ୍ଟିସାର ଜାତୀୟ ଖାଦ୍ୟ ଅଛି ସେ କଣ ହେଇଯାଏ ନା ସେ ତା ସରଳ ଆହୁରି ସରଳତର ଉତ୍ପାଦରେ ବା ଏମିନୋ ଏସିଡରେ ବି ତମେ କହିପାରିବ ପରିଣତ ହେଇଯାଏ ପେପସିନ ଏନଜାଇମ ମାଧ୍ୟମରେ। ବୁଝିପାରୁଛ? ଲାଇପେଜ ଏନଜାଇମ କଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟର ସରଳ ଉପାଦାନ କିଏ ନା ଫ୍ୟାଟି ଏସିଡ ଗ୍ଲିସେରଲ। ତେଣୁ ସ୍ନେହସାରର ସରଳତର ଉପାଦାନରେ ପରିଣତ ହେଇଯାଏ କିଏ ନା ଲାଇପେଜ ରେ, ଲାଇପେଜ ଏନଜାଇମ ଦ୍ୱାରା ପରିଣତ ହେଇପାରେ। ବୁଝିପାରୁଛ? ତେଣୁ ନେକ୍ସଟ ଆସିଲା ଆମର ଯକୃତ। ଯକୃତରେ ଥାଏ ପିତ୍ତକୋଷ। ବୁଝିପାରୁଛ? ଯକୃତ ହଉଛି ଆମ ଶରୀରର ସର୍ବବୃହତ ଗ୍ରନ୍ଥି। ଇଏ କଣ କରେ? ଇଏ ଏପରି ଏକ ଗ୍ରନ୍ଥି, ଏଥିରେ ପୁନର୍ବିଭବୀ କୋଷ ମାନେ ଥାଆନ୍ତି ପିଲାମାନେ। ବୁଝିପାରୁଛ? ଅର୍ଥାତ ଏ ଗ୍ରନ୍ଥିକୁ ଆମେ ଯଦି କାଟିଦବା ତାହେଲେ ସେ ବଢିବ। ବୁଝିପାରୁଛ? ଏ ବଢିପାରେ। ଏ ଏପରି ଏକ ଜିନିଷ ଯିଏ କି ବଢିପାରେ। ବୁଝିପାରୁଛ? ତେଣୁ ଯକୃତ ମଧ୍ୟ ବଢିପାରେ ଏବଂ ଯକୃତ ଗୋଟେ ଗ୍ରନ୍ଥିକୁ କ୍ୟାରି କରି ରଖିଥାଏ, ତା ନାଁ ହଉଛି ପିତ୍ତକୋଷ, ଯୋଉଟା କି ଗଲ ବ୍ଲାଡର ବୋଲି ଆମେ କହିଥାନ୍ତି। ବୁଝିପାରୁଛ? ତେଣୁ ପିତ୍ତକୋଷରୁ ପିତ୍ତ କ୍ଷରଣ ହେଇକି କଣ କରିଥାଏ? ଖାଦ୍ୟରେ ମିଶିଥାଏ। କାହିଁକି ପିଲାମାନେ ମିଶିଥାଏ ଖାଦ୍ୟରୁ? ଦେଖ ବର୍ତ୍ତମାନ ଏଇଠି HCl କ୍ଷରଣ ହେଇକି ଆସିଲା ଆମର ଜଠର ଗ୍ରନ୍ଥିରେ, ଏଇଠି ଅବସ୍ଥିତ ଜଠର ଗ୍ରନ୍ଥି ହେଲା, ଏଇଠି ଜଠର ଗ୍ରନ୍ଥିରେ ଏଇଟାକୁ ଆମାଶୟ କହନ୍ତି। ତେଣୁ ଜଠର ଗ୍ରନ୍ଥିଟା ଏଇ ଯୋଉ ସାଇଡରେ ମୁଁ ତମକୁ ବୁଝେଇଲି, ଜଠର ଗ୍ରନ୍ଥିଟା ହଉଛି ତେଣୁ କାନ୍ଥରେ ସବୁ ଥାଏ ଜଠର ଗ୍ରନ୍ଥି ଗୁଡା। ତେଣୁ ସେ ଯୋଉ ଜଠର ଗ୍ରନ୍ଥି ଥାଏ, ତେଣୁ କଣ ହୁଏ? ଜଠର ଗ୍ରନ୍ଥିରୁ HCl ଟା କ୍ଷରଣ ହେଇଛି, ଏସିଡ ଟା। ତେଣୁ ଯଦି ଏସିଡ ଟା ବର୍ତ୍ତମାନ ଯଦି ଏଣୁ ପଳେଇଯିବ, ତେଣୁ ଅନ୍ତନଳୀଟା ତ ନଷ୍ଟ କରିଦବ। ତେଣୁ ଏସିଡ କୁ ଆମକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ହେଲେ ପିତ୍ତ ଏକ କଣ ଲବଣ, ତେଣୁ ପିତ୍ତ ଲବଣ ଯାଇ ମିଶିକି ତାକୁ ନ୍ୟୁଟ୍ରାଲ କରିଦବା ସହିତ ସ୍ନେହସାର ଜାତୀୟ ଯୋଉ ସ୍ନେହସାର ଖାଦ୍ୟ ଜାତୀୟ ଖାଦ୍ୟ ବହୁତ ଦ୍ରବଣୀୟ ହୋଇଥାନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଦ୍ରବଣ ହେଇଯାନ୍ତି, ତେଣୁ ଧରା ପଡନ୍ତି ନାହିଁ। ତେଣୁ ସ୍ନେହସାର ଜାତୀୟ ଖାଦ୍ୟ ଯଦି କିଛି ରହିଯାଇଥାଏ ତାକୁ ଧରା ପଡିବାରେ ବା ଅବଦ୍ରବୀକରଣ କରିବାରେ ସାହାଯ୍ୟ କରିଥାଏ କିଏ? ପିତ୍ତକୋଷ ସାହାଯ୍ୟ କରିଥାଏ। ବୁଝିପାରୁଛ? ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। ମିଶ୍ରିତ କାହିଁ କହିଲି ନା ଏଥିରେ ଏନଜାଇମ ବି କ୍ଷରଣ ହୁଏ, ହରମୋନ ବି କ୍ଷରଣ ହେଇଥାଏ। ବୁଝିପାରୁଛ? ଏନଜାଇମ ଯଦି କ୍ଷରଣ ହଉଛି, କୋଉ ଏନଜାଇମ କ୍ଷରଣ ହଉଛି ନା ସେଇ ଏକା କଥା ପିଲାମାନେ, ଆମାଇଲେଜ ଯୋଉଟା କି ଶ୍ଵେତସାର ଜାତୀୟ ଖାଦ୍ୟ ହଜମ କରେ, ଆଉ ପେପସିନ ଯିଏ କି କଣ କରେ ନା ହଉଛି ପ୍ରୋଟିନ ଜାତୀୟ ପୃଷ୍ଟିସାର ଜାତୀୟ ଖାଦ୍ୟ ହଜମ କରେ, ଆଉ ଲାଇପେଜ ଯିଏ କି ସ୍ନେହସାର ଜାତୀୟକୁ ହଜମ କରିବା ସାହାଯ୍ୟ ହେଇଥାଏ। ଏଇଟାକୁ ଅଗ୍ନାଶୟ ବି ରଖିଛି ହେଲା। ଏବଂ କଣ ହରମୋନ ନା ଗ୍ଲୁକାଗୋନ ହରମୋନ ଆଉ ଇନସୁଲିନ ଆଉ ସୋମାଟୋଷ୍ଟାଟିନ, ଏ ତିନିଟା ହରମୋନ କ୍ଷରଣ ହେଇଥାନ୍ତି। ବୁଝିପାରୁଛ? ତେଣୁ ଅଗ୍ନାଶୟ ବା ପାନକ୍ରିଆଜ ବୋଲି ବି ଆମେ ତାକୁ କହିଥାନ୍ତି। ଏଇ ରୋଗ ଯଦି ଇଏ ଖରାପ ହେଲା ତାହେଲେ ପାନକ୍ରାଇଟାଇସ୍ ଗୋଟେ, ପାନକ୍ରାଇଟାଇଟିସ୍ ଗୋଟେ ରୋଗ ଅଛି, ଯୋଉଟା କି ଅଗ୍ନାଶୟ ଯଦି ଆମର କିଛି ପ୍ରୋବ୍ଲେମ ବା ତ୍ରୁଟି ହେଲା ତାହେଲେ ଅଗ୍ନାଶୟରେ ଗୋଟେ ରୋଗ ହେଇଥାଏ। ବୁଝିପାରୁଛ? ତାପରେ ତାପରେ ଲିଭର ଜନିତ ସମସ୍ୟା ତ ଜାଣିଛ କଣ ହେଇଥାଏ। ବୁଝିପାରୁଛ? ତେଣୁ ତାପରେ ଆସିଲା କୋଉଠି ଖାଦ୍ୟ। ବର୍ତ୍ତମାନ ଏଇ ଯୋଉ ଅନ୍ତନଳୀରେ ଯୋଉ ରହିଲା ଏଠି ବି କିଛି ଗ୍ରନ୍ଥି ସେଇ ପାକସ୍ଥଳୀର କାନ୍ଥରେ ଥିବା ଭଳିଆ ଏଠି ଆନ୍ତରିକ ଗ୍ରନ୍ଥି ମାନେ ମଧ୍ୟ ରହିଥାନ୍ତି। ଯୋଉ ଅବଶିଷ୍ଟ ଖାଦ୍ୟ ରହିଲା ତାକୁ ହଜମ କରିଥାନ୍ତି, କଲା ପରେ ଏଇଠୁ ହିଁ ଖାଦ୍ୟ ଅବଶୋଷଣ ହେଇଥାଏ, ରକ୍ତରେ ମିଶିଥାଏ। ଯୋଉ ବର୍ଜ୍ୟବସ୍ତୁ ଆଇଲା ଏଇ ବାଟୁ ଦେଇକି ଠେସି ଠେସିକା ଏଇ ପଟକୁ ପଳେଇଥାଏ। ବୁଝିପାରୁଛ? ଇଏ ଥିଲା କମ୍ପ୍ଲିଟ। ବୁଝିପାରୁଛ? ଇଏ ଥିଲା କମ୍ପ୍ଲିଟ ପାକ ଗ୍ରନ୍ଥିର ଗୋଟେ ବଡ ଇନଫରମେସନ ପିଲାମାନେ। ବୁଝିପାରୁଛ? ତମକୁ ତ ନେକ୍ସଟ ବିଷୟରେ ମୁଁ ପାଚନ କ୍ରିୟା ପଢେଇବି, କିନ୍ତୁ 75% ପାଚନ କ୍ରିୟା ଏଇଠି କ୍ଲିୟର ହେଇଛି। ବୁଝିପାରୁଛ? ତେଣୁ ଆଶା କରୁଛି ଏଇ ଭିଡିଓଟି ତୁମମାନଙ୍କୁ ଭଲ ଲାଗିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର ପିଲାମାନେ। ସବସ୍କ୍ରାଇବ କଲେ ତୁମେ ମୋ ଭିଡିଓ ଅପଡେଟ ରହିପାରିବ। ସବସ୍କ୍ରାଇବ କରିକି ନୋଟିଫିକେସନ ଅଲ୍ କୁ ସିଲେକ୍ଟ କରିଦବ, ତମ ଭିଡିଓର ଅପଡେଟ ରହିପାରିବ ପିଲାମାନେ। ସବସ୍କ୍ରାଇବ କର, କମ ସେ କମ ମତେ ଗୋଟେ କମେଣ୍ଟ କର। କମେଣ୍ଟ କଲେ ମୁଁ ଜାଣିବି ମୋ ତ୍ରୁଟି ରହୁଛି କି ମୁଁ ଭଲ ପଢୁଛି କି ଖରାପ ପଢୁଛି। ମୋର ଗୋଟେ ଭ୍ୟାଲୁଏସନ ଦରକାର ପିଲାମାନେ। ତମେ କମେଣ୍ଟ ମାଧ୍ୟମରେ ଜଣେଇବ ଏବଂ ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସେୟାର ବି ମଧ୍ୟ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।